ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଷଷ୍ଠ ଶ୍ରେଣୀ ଭୂଗୋଳର ତୃତୀୟ ଅଧ୍ୟାୟ ମାନଚିତ୍ର ଅଧ୍ୟୟନ ବିଷୟରେ ପାଠ୍ୟପୁସ୍ତକସ୍ଥ ଅଭ୍ୟାସ ପ୍ରଶ୍ନାବଳୀର ଉତ୍ତର କରିବା। ତେବେ ଏକ ନମ୍ବର ଅଛି, ଭୂଗୋଳକ ଅପେକ୍ଷା ମାନଚିତ୍ର କିପରି ଅଧିକ ଉପଯୋଗୀ? ଏହାର ଉତ୍ତରରେ ଆମେ ଲେଖିପାରିବା, ଭୂଗୋଳକ ପୃଥିବୀର ଏକ ପ୍ରତିରୂପ। ଏଥିରୁ ପୃଥିବୀର ବିଭିନ୍ନ ମହାଦେଶ ମହାସାଗର ଅବସ୍ଥିତି ଆକାର ଆକୃତି ସମ୍ବନ୍ଧରେ ଧାରଣା କରିହେବେ। ମାତ୍ର ବିଶାଳ ପୃଥିବୀ ତୁଳନାରେ ଏହା ଅନେକ ଛୋଟ, ଫଳରେ ଛୋଟ ଛୋଟ ସ୍ଥାନ ଗୁଡ଼ିକର ସବିଶେଷ ତଥ୍ୟ ଏଥିରୁ ମିଳିନଥାଏ। ସେକେଣ୍ଡ ପଏଣ୍ଟ ଲେଖିପାରିବା, ଛୋଟ ତଥା ବଡ଼ ଅଞ୍ଚଳ ପାଇଁ ବିଭିନ୍ନ ମାନର ମାନଚିତ୍ର ପ୍ରସ୍ତୁତ କରାଯାଇଥାଏ। ମାନଚିତ୍ରରେ ସମଗ୍ର ପୃଥିବୀ ଅଥବା ଏହାର ଅଂଶକୁ ଏକ ସମତଳ କାଗଜ ଉପରେ ଏକ ନିର୍ଦ୍ଦିଷ୍ଟ ମାନରେ ଦର୍ଶାଯାଇଥାଏ। ତେଣୁ ଭୂଗୋଳକ ଅପେକ୍ଷା ମାନଚିତ୍ର ଅଧିକ ଉପଯୋଗୀ ହୋଇଥାଏ, ଫଳରେ ମାନଚିତ୍ରରୁ ବିଭିନ୍ନ ଅଞ୍ଚଳର ସବିଶେଷ ତଥ୍ୟ ମିଳିଥାଏ। ପୁନଶ୍ଚ ଏହାକୁ ଯେକୌଣସି ସ୍ଥାନକୁ ସହଜରେ ନେଇ ହୁଏ। ଦୁଇ ନମ୍ବର, ମାନ କହିଲେ କ'ଣ ବୁଝାଯାଏ? ଏହାର ଉତ୍ତର ହେଉଛି, ପୃଥିବୀ ପୃଷ୍ଠର ଦୁଇଟି ସ୍ଥାନର ପ୍ରକୃତ ଦୂରତା ଏବଂ ମାନଚିତ୍ର ଉପରେ ଥିବା ସ୍ଥାନ ଦୁଇଟିର ଦୂରତାର ଅନୁପାତକୁ ମାନ କୁହାଯାଏ। ତିନି ନମ୍ବର ଅଛି, ମାନଚିତ୍ରରେ ଥିବା ମୁଖ୍ୟ ଦିଗ ଓ ମଧ୍ୟବର୍ତ୍ତୀ ଦିଗ ଗୁଡ଼ିକର ନାମ ଲେଖ। ଏହାର ଆନ୍ସର ହେବ, ମାନଚିତ୍ରର ଉପରିଭାଗ ଉତ୍ତର ଦିଗ ଏବଂ ନିମ୍ନ ଭାଗ ଦକ୍ଷିଣ ଦିଗ। ଏ ଉପରିଭାଗକୁ ଆମେ ଉତ୍ତର ଦିଗ କହିବା, ଏ ହେଉଛି ଉତ୍ତର ଭାଗ, ନିମ୍ନକୁ ଦକ୍ଷିଣ ଭାଗ। ଡାହାଣ ହାତ ଯେଉଁ ପାର୍ଶ୍ୱକୁ ରହିଛି ମାନଚିତ୍ରର, ଡାହାଣ ହାତ ହେଉଛି ପୂର୍ବ ଦିଗ, ବାମ ହାତ ଯେଉଁ ପାର୍ଶ୍ୱକୁ ରହିଛି ପଶ୍ଚିମ ଦିଗ। ସୁତରାଂ ଉତ୍ତର ଦିଗ, ଦକ୍ଷିଣ, ପୂର୍ବ ଓ ପଶ୍ଚିମ ହେଉଛି ମାନଚିତ୍ରର ଚାରୋଟି ମୁଖ୍ୟ ଦିଗ। ଏହି ମୁଖ୍ୟ ଦିଗ ଗୁଡ଼ିକର ଆଉ ଚାରୋଟି ମଧ୍ୟବର୍ତ୍ତୀ ଦିଗ ରହିଛି, ମୁଖ୍ୟ ଦିଗ ଗୁଡ଼ିକର ଆଉ ଚାରୋଟି ମଧ୍ୟବର୍ତ୍ତୀ ଦିଗ ଏଗୁଡ଼ାକ ରହିଛି। ସେଗୁଡ଼ିକ ହେଲା ଉତ୍ତର ପୂର୍ବ, ଇଏ ହେଉଛି ଈଶାନ୍ୟ। ଉତ୍ତର ପୂର୍ବ ହେଲା ଈଶାନ୍ୟ କୋଣ ବା ଈଶାନ୍ୟ ଦିଗ। ଦକ୍ଷିଣ ପୂର୍ବ ଏଇ ଦିଗଟି ହେଉଛି ଦକ୍ଷିଣ ପୂର୍ବ ଅଗ୍ନି, ଏବଂ ଦକ୍ଷିଣ ପଶ୍ଚିମ ଏଇ କୋଣଟି ହେଉଛି ବା ଏଇ ଦିଗଟି ହେଉଛି ନୈଋତ୍ୟ, ଏବଂ ଉତ୍ତର ପଶ୍ଚିମ ହେଉଛି ଇଏ ବାୟୁ। ଯେକୌଣସି ସ୍ଥାନର ସଠିକ ଅବସ୍ଥିତି ଦର୍ଶାଇବା ପାଇଁ ଏହି ମଧ୍ୟବର୍ତ୍ତୀ ଦିଗ ଗୁଡ଼ିକ ଯଥେଷ୍ଟ ସାହାଯ୍ୟ କରିଥାନ୍ତି। ତାପରେ ଚାରି ନମ୍ବର, ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ କ'ଣ? ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ ହେଲା ଦୂରତା, ଦିଗ ଓ ସଙ୍କେତ। ପାଞ୍ଚ ନମ୍ବର, କେଉଁ ମାନ ବିଶିଷ୍ଟ ମାନଚିତ୍ର ସବିଶେଷ ବିବରଣୀ ଦେଇଥାଏ? ଏହାର ଉତ୍ତର ହେବ, ବୃହତ ମାନ ବିଶିଷ୍ଟ ମାନଚିତ୍ରରେ ଛୋଟ ଅଞ୍ଚଳ ତଥା ସହର, ନଗର, ଗ୍ରାମ ଆଦି ଦର୍ଶାଯାଇଥାଏ। ଏଥିରେ ବିଭିନ୍ନ ସ୍ଥାନର ସବିଶେଷ ବିବରଣୀ ଦିଆଯାଇଥାଏ। ଛଅ ନମ୍ବର, ମାନଚିତ୍ରରେ ସଙ୍କେତ ବ୍ୟବହାର କାହିଁକି ହୋଇଥାଏ? ଏହାର ଉତ୍ତର ହେବ, ମାନଚିତ୍ରରେ ଘର, ରାସ୍ତା, ମନ୍ଦିର, ପୋଲ, ବୃକ୍ଷ ଆଦିର ଆକାର ଓ ଆକୃତି ସଠିକ୍ ଭାବେ ଦର୍ଶାଇବା ସମ୍ଭବ ନୁହେଁ। ଏଗୁଡ଼ିକୁ ଅକ୍ଷର, ଛାୟାଚିତ୍ର, ଚିତ୍ର, ରଙ୍ଗ, ରେଖା ଆଦି ସଙ୍କେତ ଦ୍ୱାରା ମାନଚିତ୍ରରେ ଦର୍ଶାଇ ଦିଆଯାଇଥାଏ। ଭିନ୍ନ ଭିନ୍ନ ବିଷୟକୁ ଭିନ୍ନ ଭିନ୍ନ ସଙ୍କେତ ମାଧ୍ୟମରେ ଦର୍ଶାଇବା ମାନଚିତ୍ରର ବିଶେଷତ୍ୱ। ସାତ ନମ୍ବର ଅଛି, କସ୍ତମ୍ବରେ ଥିବା ରଙ୍ଗଗୁଡ଼ିକୁ ଖସ୍ତମ୍ବରେ ଥିବା ଭୂମି ରୂପ ସହିତ ଯୋଡ଼। ହଳଦିଆ ରଙ୍ଗ ମାଳଭୂମି, ନୀଳ ରଙ୍ଗ ଜଳରାଶି, ବାଦାମି ରଙ୍ଗ ପର୍ବତ ମାଳା, ସବୁଜ ରଙ୍ଗ ସମତଳ ଭୂମି। ଆଠ ନମ୍ବର ଅଛି, ଠିକ୍ ଉତ୍ତରଟିକୁ ବାଛିକି ଲେଖିବା, କମ୍ପାସ୍ ଯନ୍ତ୍ର କେଉଁଥିପାଇଁ ବ୍ୟବହାର କରାଯାଏ? ଦିଗ, ଏହାର ଉତ୍ତର ହେଉଛି ଦିଗ ପାଇଁ।
କେଉଁ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ ଥିବା ସୀମା ଦର୍ଶାଯାଇଥାଏ? ରାଜନୈତିକ ମାନଚିତ୍ରରେ, ରାଜନୈତିକ ମାନଚିତ୍ରରେ, ତାପରେ ସେଭଳି ଘରେ ଗରେ ଅଛି, କେଉଁଥିରେ ମାନ ବ୍ୟବହାର କରାଯାଇଥାଏ? ମାନଚିତ୍ରରେ ମାନ ବ୍ୟବହାର କରାଯାଇଥାଏ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆମ ଚ୍ୟାନେଲ୍ଟି ନୂଆ ଆସିଥିଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।